ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ନିଜେ ଯଦି ଆକାଉଣ୍ଟ ଖୋଲିପାରୁନାହାନ୍ତି ତ ଏହି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଫେସବୁକ୍ ଆପ୍ ମାଧ୍ୟମରେ ଆପଣ କରିପାରିବେ। ଯଦି ଫେସବୁକ୍ ଆପ୍ ଡାଉନଲୋଡ଼୍ କରିନାହାନ୍ତି ତ କ୍ରୋମ୍ ବ୍ରାଉଜର୍ରେ କରିପାରିବେ। ତ ମୁଁ କ୍ରୋମ୍ ବ୍ରାଉଜର୍ରେ କରିଦେଉଛି। ତ ଏମିତି କ୍ରୋମ୍ ବ୍ରାଉଜର୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଟାଇପ୍ କରିଦେବେ ଫେସବୁକ୍ facebook.com ଟାଇପ୍ କରିଦେବେ, ତ ଏମିତି ଆସିଯିବ। ତ ଆପଣ କ'ଣ କରିବେ, ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଆପଣଙ୍କୁ ନାଁ ଦେଇଦେବେ। ଫାଷ୍ଟ ନାଁ ମୁଁ ଦେଇଦେଉଛି, ତ ସିଓର ନାଁରେ ଦେଇଦେବେ ନା। ତ ମୁଁ ଏମିତି ଦେଇଦେଲି। ତ ନାଁ ଦେଇ ସାରିଲା ପରେ ଆପଣ ନେକ୍ସଟ ଦେଖୁଥିବେ, ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିବ ପେଜ୍। ତ ଆପଣ ବାଟରେ ସିଲେକ୍ସନ୍ କରିଦେବେ, ଯେମିତି ଅଛି ସେମିତି ଅଛି। ତ 2019 କି କରିଦେବା। ନବେ ଏତିକି ହେଇଗଲା। ତ ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣ ଫୋନ୍ ନମ୍ବର ଦେବେ। ତ ମୁଁ ଫୋନ୍ ନମ୍ବର ଦେଇଦେଉଛି। ତାପରେ ଆପଣ କ'ଣ କରିବେ, ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ସନ୍ କରିବେ। ତ ମେଲ୍ ଦେଇଦେବେ କି ଫିମେଲ୍ ଦେଇଦେବେ, ଯିଏ ଯାହା ଦେବେ। ତ ମୁଁ ମେଲ୍ ଦେଇଦେଉଛି, ତାପରେ ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ନ୍ୟୁ ପାସୱାର୍ଡ଼। ତ ପାସୱାର୍ଡ଼ କ'ଣ ଦେବେ, ତ ମୁଁ ଦେଇଦେଉଛି। ତ ମୁଁ ପାସୱାର୍ଡ଼ ଦେଇଦେଲି। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ସାଇନ୍ ଅପ୍ ଦେଖୁଥିବେ, ତ ସାଇନ୍ ଅପ୍ରେ ଆପଣ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ କିଛି ନାଁରେ ଭୁଲ ରହିଗଲା। ତ ଆମେ କ'ଣ କରିବା, ନାଁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ଏମିତି ଗୋଟେ ନାଁ ଦେଲି, ଦେଖିବା। ତ ନେକ୍ସଟରେ କ୍ଲିକ୍ କଲି, ଦେଖନ୍ତୁ ବର୍ତ୍ତମାନ ପାଇଁ ଫେସବୁକ୍ ଆପଣଙ୍କର ରେଡ଼ି ହୋଇଗଲା। ଦେଖୁଥିବେ ଓକେ, ତ ଓକେରେ ଆପଣ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲେ ହେଇଗଲା। ତ ଆମର ମେସେଜ ଆସିଯାଇଛି, କୋଡ଼ କୋଡ଼ ଆସିଲା ପରେ ଆପଣଙ୍କୁ ମେସେଜ ଦେଖାଇକରି ଆପଣ ଏଇ ଜାଗାରେ କୋଡ଼ ଦେଇଦେବେ। ତ ମୁଁ ମେସେଜ ଦେଖିଦେଉଛି, ତ ମୁଁ ଦେଇଦେଲି କୋଡ଼, ତାପରେ କନଫର୍ମ କରିଦେବେ। କନଫର୍ମ କଲା ପରେ ତ ହେଇଗଲା। ତାପରେ କ୍ରୋମ୍ ଦେଖୁଥିବେ, ନହେଲେ ଫେସବୁକ୍ ଲାଇଟ୍ରେ ଆପଣ ଖୋଲିପାରିବେ। ତ ମୁଁ କ୍ରୋମ୍ରେ ଖୋଲିଦେଉଛି, ଦେଖନ୍ତୁ ଏମିତି କିଛି ଆସିଯିବ। ତ ଆପଣ, ମୁଁ ଆଙ୍କୁ କାହାକୁ ଚିହ୍ନିନି, ତ ଏମିତି ଅଟୋମେଟିକ୍ ଆସିବ। ତ ଆପଣ ଉପରେ ଦେଖୁଥିବେ ନେକ୍ସଟ, ତ ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିବ ଆଡ଼୍ ପିକ୍ଚର୍ରେ ଆପଣ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଇପାରିବେ। ତ ମୁଁ ଦେଉନି, ମୁଁ ଆଗାମୀ ଭିଡ଼ିଓରେ ଦେଖାଇବି। ତ ଉପରେ ଦେଖୁଛନ୍ତି ନେକ୍ସଟ, ତ ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଗଲା, ଦେଖୁଥିବେ ନେକ୍ସଟ ଉପରେ। ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ।
तो क्लिक कला परे पुणे क्रोम को जीवा बस आमर फेसबुक आईडी रेडी हो गला। तो ये आप फेसबुक आईडी निजे बनई पारे।